ଇତିହାସ ପୃଷ୍ଠାରେ ନାହିଁ, ହେଲେ ମାଟିରେ ଅଛି। ସ୍ୱାକ୍ଷରିତ ହୋଇନି କିନ୍ତୁ ପ୍ରମାଣ ଅଛି। ଇଏ ମାଲକାନଗିରି ମାଟିର କଥା, 1870 ଦଶକର କଥା। ସିଏ ବ୍ରିଟିଶଙ୍କ ଗୋଲାମ ହେବାକୁ ପସନ୍ଦ କରିନଥିଲେ, ନିଜକୁ 36 ଖଣ୍ଡ ମୌଜାର ରାଜା ବୋଲି ଘୋଷଣା କରିଥିଲେ। ବ୍ରିଟିଶକୁ କର ଦେବାକୁ ସଫା ସଫା ମନା କରିଦେଇଥିଲେ। ଶେଷରେ ବ୍ରିଟିଶ ହାତରେ ଶହୀଦ ହୋଇଥିଲେ। ମାଲକାନଗିରି ପଡ଼ିଆ ବ୍ଲକର ସେହି ଚର୍ଚ୍ଚିତ ନାଁ, ଯାହା ଏବେ ଧୀରେ ଧୀରେ ଲୋକଲୋଚନକୁ ଆସୁଛି। ଏ ମାଟିର ଗର୍ବ ବୀର ଶହୀଦ ତାମ୍ମାଦୋରା। ପାଖାପାଖି 180 ବର୍ଷ ତଳର ଏ ଘଟଣା ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ପୁଷୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ କୋଣ୍ଡାପାଲି, ଯାହାକି ଏବେ କାଲିମେଳା ବ୍ଲକ ଅଧୀନକୁ ଚାଲିଯାଇଛି। ସେହି ପୁଷୁଗୁଡ଼ା ଗ୍ରାମରେ ଜନ୍ମ ନିଅନ୍ତି ଜଣେ ଯୋଗଜନ୍ମା ପୁରୁଷ ତାମ୍ମାଦୋରା। ଜନ୍ମସ୍ଥାନ କୋଣ୍ଡାପାଲି, ହେଲେ କର୍ମଭୂମି ଥିଲା ପଡ଼ିଆ। ଏଇଠୁ ହିଁ ସଂଗ୍ରାମ ଆରମ୍ଭ ହୋଇଥିଲା। ଯେତେବେଳେ ତାମ୍ମାଦୋରା ବ୍ରିଟିଶମାନଙ୍କୁ ଅତ୍ୟଧିକ କର ପାଇଁ ଡିମାଣ୍ଡ କରୁଥିଲେ, ସେତେବେଳେ ତାମ୍ମାଦୋରା ମନା କଲେ। ମନା କଲା ପରେ ସେ ଯାଇକି ଆସି ଆମ ପଟିଦୋରା ପାଖରେ ରହିଲେ, ଏବଂ ଆମର ପଡ଼ିଆଠାରୁ 6 କିଲୋମିଟର କୁର୍ତ୍ତି ପାଖରେ ସେ ତାଙ୍କ ଆସିଲା ବେଳକୁ ତାଙ୍କୁ ପୋଲିସମାନଙ୍କୁ 4 ଜଣ ମାରିଦେଇଥିଲେ। ତାମ୍ମାଦୋରା, ଯାହାଙ୍କୁ ପିଲାବେଳୁ ଆଖପାଖ ଲୋକ ଭୀମା ନାମରେ ଡାକୁଥିଲେ। ତାମ୍ମାଦୋରା ଥିଲେ ଜୟପୁର ରାଜାଙ୍କର ମୁଠାଦାର। ସେ ସମୟରେ ପ୍ରଜାମାନଙ୍କଠାରୁ କର ଆଦାୟ କରି ଜୟପୁର ରାଜାଙ୍କ ପାଖରେ ପହଞ୍ଚାଉଥିଲେ। ପରେ ଜୟପୁର ରାଜାଙ୍କୁ ବ୍ରିଟିଶ ତାଙ୍କ ଅଧୀନକୁ ନେଇଯାଆନ୍ତି ଓ ପ୍ରଜାମାନେ ଦେଉଥିବା କର ସବୁକୁ ନିଜେ ଗ୍ରହଣ କରନ୍ତି। ତାମ୍ମାଦୋରାଙ୍କ ମନରେ ଏଇଠାରୁ ହିଁ ଆରମ୍ଭ ହୁଏ ବିଦ୍ରୋହ। କୁହନ୍ତି, ଆମ ଇଲାକାର ଆମେ ମାଲିକ, ଜଙ୍ଗଲ ଦ୍ରବ୍ୟ ସବୁ ଆମର, ଆମେ କ'ଣ ପାଇଁ ବ୍ରିଟିଶକୁ ଏଥିପାଇଁ କର ଦେବୁ? ଅନ୍ତତଃ ମୁଁ ଥିବା ଯାଏ ଏହା ହୋଇପାରିବନି। ହେଲେ କେମିତି? ରାଜା ତ ଚାହୁଁଛନ୍ତି ବ୍ରିଟିଶ କର ନେଉ, ତାହେଲେ ନା, ଅସମ୍ଭବ। ମୁଁ ହିଁ ହେବି ଏ 36 ଖଣ୍ଡ ଇଲାକାର ରାଜା। ଏମିତି ଏକ ସଂକଳ୍ପ ନେଇ ନିଜକୁ ରାଜା ଘୋଷଣା କରନ୍ତି ତାମ୍ମାଦୋରା। ତାମ୍ମାଦୋରା ସେ ନିଜକୁ ନିଜେ ଏଇ ମୋଟୁ ପଡ଼ିଆ ଅଞ୍ଚଳର ରଜା ବୋଲି ଘୋଷଣା କରିଦେଲେ। ସେ ରଜା ବୋଲି ଘୋଷଣା କରିବା ପରେ ଇଂରେଜମାନେ ଉତ୍କ୍ଷିପ୍ତ ହୋଇପଡ଼ିଲେ, ଏବଂ ତତ୍କାଳୀନ ପୋଲିସ ଅଧିକାରୀ, ଫରେଷ୍ଟର ଗାର୍ଡ଼ ଏବଂ ସରକାରୀ କର୍ମଚାରୀମାନଙ୍କୁ ଲଗାଇ ତାଙ୍କ ମୁଠାଦାର ଅଞ୍ଚଳରେ ଜୋର ଜବରଦସ୍ତି ଖଞ୍ଜଣା ଆଦାୟ କଲେ। ଏବଂ କେବଳ ଖଞ୍ଜଣା ଆଦାୟ ନୁହଁ, ଝିଅ ବୋହୂମାନଙ୍କ ଉପରେ ପାପ ଦୃଷ୍ଟିର ନଜର ବି ସେମାନେ ପକାଇଲେ। ଏହାକୁ ଦୃଢ଼ ବିରୋଧ କରି ଏହି ପଡ଼ିଆ ମାଟିରେ ସର୍ବପ୍ରଥମେ ତାମ୍ମାଦୋରାଙ୍କର ବିଦ୍ରୋହ ଆରମ୍ଭ ହୋଇଥିଲା। ଏଠାକାର ଯେଉଁ ବାଜି ବଂଶ କି ଯେଉଁ କୋଟାମ ବଂଶ କି ବାଲାୟା ବଂଶ, ଏମିତି ଯେଉଁମାନେ ଅଛନ୍ତି, ଏଇମାନେ ହିଁ ତାଙ୍କର ସହଯୋଗୀ ଥିଲେ। ତାମ୍ମାଦୋରା ଜୟପୁର ରାଜାଙ୍କର ପ୍ରଜାମାନଙ୍କଠାରୁ କର ସଂଗ୍ରହ କରି ପୈଠ କରୁନାହାନ୍ତି, ଏକଥା ବ୍ରିଟିଶଙ୍କ କାନରେ ପଡ଼େ। ଜୟପୁର ରାଣୀଙ୍କ ଦୂତ ମାଧ୍ୟମରେ ରାଜବାଟିକୁ ଡକାଯାଏ ତାମ୍ମାଦୋରାଙ୍କୁ। ହେଲେ ତାମ୍ମାଦୋରା ରାଜବାଟିକୁ ଯିବାକୁ ମନା କରିଦିଅନ୍ତି। କୁହନ୍ତି, ଯିଏ ଇଂରେଜଙ୍କ ଅଧୀନରେ, ମୁଁ ତାଙ୍କୁ ରାଣୀ ବୋଲି ସମ୍ବୋଧନ କରିପାରିବି ନାହିଁ। ଏଇଠୁ ଆରମ୍ଭ ହୁଏ ବ୍ରିଟିଶର ବର୍ବର କାଣ୍ଡ। ଯାହାକୁ ପାରନ୍ତି ତାକୁ ମାଡ଼ ମାରି ରକ୍ତାକ୍ତ କରନ୍ତି, ଯାହା ପାରନ୍ତି ଉଠାଇ ନିଅନ୍ତି। ଏମିତିକି କୋୟା ସମ୍ପ୍ରଦାୟର ଝିଅ ବୋହୂଙ୍କ ଉପରେ ମଧ୍ୟ ଖରାପ ନଜର ପକାନ୍ତି। ଖବର ପହଞ୍ଚେ ତାମ୍ମାଦୋରାଙ୍କ ପାଖରେ। ପ୍ରତିଶୋଧ ପରାୟଣ ହୋଇଉଠନ୍ତି ତାମ୍ମାଦୋରା ଏବଂ ସହଯୋଗୀମାନଙ୍କ ସହିତ ମିଶି 2 ଜଣ ସିପାହୀଙ୍କୁ ମାରିଦିଅନ୍ତି। ପରେ ପରେ ଜଣେ ଇନ୍ସପେକ୍ଟରଙ୍କ ସହ ଆଉ 2 ଜଣ କନଷ୍ଟେବଲଙ୍କୁ ମଧ୍ୟ ମାରନ୍ତି। କଥା କ୍ଷିପ୍ରଗତିରେ ପହଞ୍ଚିଯାଏ ବ୍ରିଟିଶଙ୍କ ନିକଟରେ। ହାଇଦ୍ରାବାଦର ଅଫିସର କ୍ଲୋନେଡ୍ ମ୍ୟାକୁ ତାଙ୍କର 100 ସିପାହୀଙ୍କୁ ଧରି ପଡ଼ିଆ ଅଞ୍ଚଳରେ ପଶି ମାର୍ଚ୍ଚ କରନ୍ତି। ଏଇଠୁ ତାମ୍ମାଦୋରା ରମ୍ଫା ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ସଂଗ୍ରାମୀକୁ କେବେ ଶିକ୍ଷାଗତ ଯୋଗ୍ୟତାରେ ମପାଯାଏନି, ତାଙ୍କ ଦେଶଭକ୍ତିକୁ ନେଇ ତାଙ୍କୁ ମପାଯାଏ। ଏହାର ଜ୍ୱଳନ୍ତ ଉଦାହରଣ ତାମ୍ମାଦୋରା। ତାମ୍ମାଦୋରା ସେଦିନ ନିଜକୁ ରାଜା ବୋଲି ଘୋଷଣା କରିଥିଲେ, ରାଜ୍ୟ ପାଇଁ ନୁହେଁ କି ଉପାଧି ପାଇଁ ନୁହେଁ, ନିଷ୍ପେଷିତ ମଣିଷଙ୍କ ପାଇଁ, ଦେଶ ମାତୃକା ପାଇଁ। ଅନେକ ଛକାପଞ୍ଝା, ଅନେକ ଗରିଲା ଯୁଦ୍ଧ, ଶେଷରେ ବ୍ରିଟିଶର ବିଶାଳ ସୈନ୍ୟ, ଜୟପୁର ରାଜା, ଓଡ଼ିଶା ପୋଲିସଙ୍କ ମିଳିତ ଆକ୍ରମଣ।
ଭାରି ପଡ଼ିଗଲା ତାମ୍ମାଦୋରାଙ୍କ ଉପରେ। ସେହି ରମ୍ଫା ଜଙ୍ଗଲରେ ଚାରିପଟୁ ଘେରିଗଲେ ଏହି ତିନି ବାହିନୀ। ତାମ୍ମାଙ୍କୁ ଗୁଳିବିଦ୍ଧ କରି ସେହିଠାରେ ପୋତିଦେଲେ। ଶେଷ ହୋଇଗଲା ମାଲକାନଗିରିର ଏକ ବୀରର ଜୀବନ ନାଟିକା। ଏଇଠୁ ଆରମ୍ଭ ହେଲା ବିଦ୍ରୋହର ବନ୍ଦୀ, ଇଂରେଜ ବିରୁଦ୍ଧରେ ବିଦ୍ରୋହର ବନ୍ଦୀ, ଯାହାର ଉତ୍ତରରେ ଆମେ ପାଇଛୁ ସ୍ୱାଧୀନତା। ଇଂରେଜ ସରକାର ସହିତ ଯୁଦ୍ଧ କରିଥିଲେ ସେ ତାମ୍ମାୟା ଦ୍ୱାରା 37ଟା ଗାଁକୁ ନେଇକିନା ସେ ରାଜା ପରି ସେ ଗାଁମାନଙ୍କର ଯାଏ ପୁରା ଗାଁମାନଙ୍କ ଯାଏ ଗୋଟେ ଲୋକଙ୍କର ସୁବିଧା ଅସୁବିଧା ଥିଲେ ବି ଯାଇକିନା ଲୋକମାନଙ୍କୁ ସାଧାରଣ ବୁଝାଉଥିଲେ ଲୋକମାନଙ୍କର। ବଣ ପାହାଡ଼ ଘେରା ମାଲକାନଗିରିର ଇଏ ଏକ ନୂଆ ଇତିହାସ। ଘଟଣା ପାଖାପାଖି 140 ବର୍ଷ ତଳର, ହେଲେ ଏପର୍ଯ୍ୟନ୍ତ ସ୍ୱାକ୍ଷରିତ ହୋଇନି। ପ୍ରମାଣ ତ ଅନେକ ରହିଛି, ସେଥିରୁ ଏକ ବଳିଷ୍ଠ ପ୍ରମାଣ ହେଲା ମୃତ୍ୟୁ ପୂର୍ବରୁ ତାମ୍ମାଦୋରା ଯେଉଁ ସହଯୋଗୀଙ୍କ ଘରେ ତାଙ୍କ ଅସ୍ତ୍ର ରଖି ଯାଇଥିଲେ ସେ ଅସ୍ତ୍ର ଏବେ ବି ସେଠାରେ ଅଛି। ଏବେ ବି ତାମ୍ମାଙ୍କ ସହଯୋଗୀଙ୍କର ଉତ୍ତରଦାୟତ ସେ ବନ୍ଧୁକ ଆଉ ଅନ୍ୟ ମାରଣାସ୍ତ୍ର ଆଣି ଦେଖୁଛି ଆଉ ନିଜକୁ ପ୍ରଶ୍ନ କରୁଛି। କେବଳ ସହଯୋଗୀଙ୍କର ଉତ୍ତର ପିଢ଼ି ନୁହେଁ, ତାମ୍ମାଙ୍କ ଉତ୍ତର ପିଢ଼ିଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ, କେବେ ଲୋକଲୋଚନକୁ ଆସିବେ ତାମ୍ମାଦୋରା, କେବେ ସିଏ ସ୍ୱାଧୀନତା ସଂଗ୍ରାମୀର ପରିଚୟ ପାଇବେ। ଏ ପ୍ରଶ୍ନ କେବଳ ତାମ୍ମାଦୋରାଙ୍କ ଉତ୍ତର ପିଢ଼ିର ନୁହେଁ, ଏ ପ୍ରଶ୍ନ ଆଜି ଓଡ଼ିଶାରେ ତଥା ଭାରତରେ ଥିବା ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କ ଉତ୍ତରଦାୟଦମାନଙ୍କର, ଯେଉଁମାନେ ଆଜି ସଂଗ୍ରାମୀଙ୍କ ଦାୟଦ ଭାବରେ ପରିଚୟ ପାଇନାହାନ୍ତି, ଏମାନଙ୍କ ପ୍ରଶ୍ନର ସେଇ ଗୋଟିଏ ଉତ୍ତର। ଲୋକଲୋଚନକୁ ଆସିପାରିନଥିବା ସେଇ ବୀର ଯୋଦ୍ଧାମାନେ ହିଁ ସ୍ୱାଧୀନତା ସଂଗ୍ରାମର ଅଜଣା ନାୟକ।